ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଞ୍ଚଳରେ ଅଘଟଣ। ବାଙ୍ଗିରିପୋଷି ରେଞ୍ଜର ଧୋବଣୀଷୋଳ ପଞ୍ଚାୟତ ଟେମ୍ବଟଳା ଗାଁରେ କୂଅ ଭିତରେ ହାତୀଟିଏ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ଶିମିଳିପାଳ ଅଭୟାରଣ୍ୟ ଆଡ଼ୁ କିଛି ହାତୀ ପାହାଡ଼ ତଳକୁ ଓହ୍ଲାଇ ଗାଁ ଆଡ଼କୁ ଚଳିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଅନ୍ଧାର ରାତିରେ ବାଟ ନ ପାଇ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ କୂଅରେ ଫସିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅଞ୍ଚଳର। ବାଙ୍ଗିରିପୋଷି ରେଞ୍ଜର ଧୋବଣୀଷୋଳ ପଞ୍ଚାୟତ ଟେମ୍ବଟଲା ଗାଁରେ କୂଅ ଭିତରେ ହାତୀଟି ଖସି ପଡ଼ିଛି। ସନ୍ଧ୍ୟାରେ ଶିମିଳିପାଳ ଅଭୟାରଣ୍ୟ ଆଡ଼ୁ କିଛି ହାତୀ ପାହାଡ଼ ତଳକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଅନ୍ଧାର ରାତିରେ ବାଟ ନ ପାଇ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଲୋକମାନେ ଅନୁମାନ କରୁଛନ୍ତି। ତେବେ କୂଅ ଭିତରେ ହାତୀକୁ ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ଆଣା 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 ଆଣା